Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ହେଉଛି ଆପଣମାନଙ୍କର, ତାର କପିରାଇଟ୍ ଅବସ୍ଥାରେ ପିଲାମାନେ ପ୍ରଥମ ଭାଷା ଓଡ଼ିଆର ରିଅଲ୍ କ୍ୱେଶ୍ଚିନ୍ ପେପର୍। ଆଉ ତୁମେମାନେ ଦେଖିପାରୁଥିବ ତୁମର ଏଇଟା ରିଅଲ୍ କ୍ୱେଶ୍ଚିନ୍ ପେପର୍ଟା ବୋଲି। ଆଉ ତୁମେମାନେ ତୁମର ଏଇ ଷ୍ଟାଇଲ୍ରୁ ଜାଣିପାରିବ ଯେ ଏଇଟା ରିଅଲ୍ କ୍ୱେଶ୍ଚିନ୍ ପେପର୍, ଯେଉଁ ଗୋଟେ ବ୍ଲାକ୍ କଲର୍ ଇଏ ଭିତରେ ହ୍ୱାଇଟ୍ରେ ଲେଖାଯାଉଛି ଯେଉଁ ଇଏ। ଟାଇମ୍ ତୁମର ଅଛି 45 ମିନିଟ୍ ବା ଘଣ୍ଟାଏ, ସରି, ଟାଇମ୍ 45 ମିନିଟ୍। ଆଉ ତୁମର ନମ୍ବର ଅଫ୍ କୋଶ୍ଚିନ୍ ଅଛି 4 + 4 + 2 + 2। ଆଉ ନମ୍ବର ଅଫ୍ ପ୍ରିଣ୍ଟେଡ଼ ପେଜ୍ ଅଛି 4ଟା। ତ ତୁମ ନାଁ ଏଠି ଲେଖିବ, ରୋଲ୍ ନମ୍ବର ଆଉ ସେକ୍ସନ୍ ଲେଖି ଏଇଟା ଫିଲ୍ କରିବ। ଆଉ ତୁମ ସବଜେକ୍ଟ ଟିଚରଙ୍କ ନାଁଟା ଏଠି ଫିଲ୍ କରିବ। ତ ତୁମର ଏତିକି ରହିଲା ଇଣ୍ଟ୍ରୋ। ଆଉ ତୁମେ ଶୁଣ, ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଫାର୍ଷ୍ଟ କ'ଣ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ ହୁଅ। ଯାଇକି ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇ ସେଠି ଜଏନ୍ ହେଇପାରିବ। ତ ଟେଲିଗ୍ରାମ ଗ୍ରୁପ୍ ଆଉ ଡିସ୍କସ୍ ଗ୍ରୁପ୍ ଦୁଇଟା ଗ୍ରୁପ୍ରେ ଜଏନ୍ ହୁଅ। ଆଉ ଗୋଟେ ଅଛି କ'ଣ ନା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ବି ଯାଇକି ଜଏନ୍ ହେଇଯାଅ। ତ ଏବେ ଦେଖିନିଅ କୋଶ୍ଚିନ୍ ଗୁଡ଼ିକ କ'ଣ ଏବଂ ତା ଆନ୍ସର୍ ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ କରିବା। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? ତ ଏଇଟା ହେଉଛି ଚତୁର୍ଥ ସର୍ଗରୁ। କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ଏଇଟା ହେଉଛି ସୀତାଙ୍କୁ। ଉଚ୍ଚ ଓଁକାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ଏଇଟା ସରସ୍ୱତୀଙ୍କର ବୀଣା ଝଙ୍କାର। ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? ପ୍ରଭାତୀ ତାରାଙ୍କୁ। ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତମସା ତରଙ୍ଗ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା। ତମର କ'ଣ ନା ୟୁନିଟ୍ ଆଇର ପିରିୟଡ଼ ଟେଷ୍ଟ କୋଶ୍ଚିନ୍ ଆନ୍ସର୍ discussion ସରିଛି। ୟୁନିଟ୍ 2 I ଦେଖ ଏବେ। ଗୋଟିଏ ଲେଖା ବାକ୍ୟରେ ଉତ୍ତର ପ୍ରଦାନ କର। ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକ କାହାର ବିବାଦ କଥା ବୁଝନ୍ତି? ଓ ହିନ୍ଦୀ ଓ ଇଂରେଜୀ ଭାଷାର ବିବାଦ କଥା। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ତ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ରୋକିବାକୁ ହେବ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବା ମାଧ୍ୟମ ହେଉଛି ମାତୃଭାଷା। ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କହିଥିଲେ ଯେ ମାତୃଭାଷା ଶିକ୍ଷା ସବୁ ଶିଖରର ମୂଳମନ୍ତ୍ର। ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖୁଥିଲେ? ଇଂରେଜ ଶାସକମାନେ ଜନତାକୁ କ'ଣ ନିଜ ପ୍ରତାପ ବଳରେ ଦୂରରେ ରଖୁଥିଲେ। ଗୋଟିଏ ଲେଖାଏଁ ଶବ୍ଦରେ ତୁମର ଉତ୍ତର ପ୍ରଦାନ କରିବ। ଏଇଟା କ'ଣ? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ମନ୍ଦିର ଧାତ୍ରୀ ହୋଇଥିଲେ। କାହା ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ଶୁକଦେବଙ୍କ ପରି। ଶୁକଦେବ ଏଇଟା ଦନ୍ତେଶ ନୁହଁ, ଏଇଟା ତାଲବେଶ ପିଲାମାନେ। ଶୁକଦେବ। ମନୁଷ୍ୟର ସେବା ହିଁ ଈଶ୍ୱର ସେବା। କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ଭାରତୀୟ ଦର୍ଶନରେ। ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ? ବିବେକାନନ୍ଦ 1886 ମସିହାରେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ। ଭାରତର ଦକ୍ଷିଣରେ ସୀମାନ୍ତରେ ପୁଣ୍ୟଭୂମି କିଏ? ତ ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମି ହେଉଛି କନ୍ୟାକୁମାରୀ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପଦ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ତମର 3 ଭାଗରେ ବିଭକ୍ତ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ତାକୁ ଶବ୍ଦ ଅଳଙ୍କାର କୁହାଯାଏ। ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଧ୍ୟ ଗ୍ରାସ। ବରଜୀବ ରସେ ଦେଇ ମାନସ, ବରଜୀ ବରସେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ହେଉଛି ଯମକ ଅଳଙ୍କାର। ଦୁଇଟା ଏକା ପ୍ରକାର ଉଚ୍ଚାରଣ ଭଳିଆ ଅଛି, ବରଜି ବରସେ ଆଉ ଏଇଟା ବି ବରଜି ବରସେ। ଓକେ, କି, ସତେ କି, ସିନା, ଅବା, କିବା ଏଗୁଡ଼ିକ କେଉଁ ଶବ୍ଦ? ଏଗୁଡ଼ିକ ହେଉଛି ଉତ୍ପ୍ରେକ୍ଷବାଚକ ଶବ୍ଦ। କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ ବୋଲି କହିଛନ୍ତି? କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଜାଗ ବନ୍ଧନହରା ବୋଲି କହିଛନ୍ତି। ଏଇଟା ଜାଗୋ ନୁହଁ, ଜାଗ, ସରି, ଏଇ ୱାର୍ଡ଼ଟା ଟୋଟାଲି ଭୁଲ ଅଛି ତମର। ଏଇଟା କ'ଣ ହେବ? ଜାଗ, ଜାଗ ବନ୍ଧନହରା। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ମହାନବ। ମରୁପଥରେ କ'ଣ ସୁଝିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ମରୁପଥରେ ନିର୍ଝର ସୁଝିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବାକୁ କବି କହିଛନ୍ତି? ତନ୍ଦ୍ରା ପରଶକୁ ଭିନ୍ନ କରି ସାରା ଭୁବନକୁ ହସାଇବାକୁ କବି କହିଛନ୍ତି। ତରୁଣମାନଙ୍କ ସାନ୍ଦନ କାହାକୁ ଚୂର୍ଣ୍ଣ କରିବ? ତରୁଣମାନଙ୍କ ସାନ୍ଦନ ପୀଡ଼ନର ପରଶକୁ ଚୂର୍ଣ୍ଣ କରିବ। ଚୂର୍ଣ୍ଣ, ଛୁର ଲେଖା ହେଇଛି, ଏଇଟା କିଏ ଲେଖିଛି କି ମୁଁ ଜାଣିନି। ଏଇଟା ମୁଁ କରିନି, ପିଡିଏଫ୍ ବନେଇନି, ସାର୍ ଜଣେ ବନେଇ ପଠାଇଥିଲେ, ତ ସେଇଟା ଟିକେ ମିଷ୍ଟେକ୍ ଅଛି ତାଙ୍କର। ତ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଇଚ୍ଛା ଥିଲା? ଏଇଟା ଛାୟା ମହାଦେବୀ। ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ସମ୍ବା ନୁହଁ, ଶାମ୍ବ। ଶାମ୍ବ ଦଶମୀ ତମର ପାଳନ ହୁଏ ଜାଣିଥିବ ତ, ଶାମ୍ବ ସେ। ଓକେ, ମୁଁ ରଜାଘର କଥା ମା ମୋ ମୁଣ୍ଡ ରହିବନି। ଇଏ ରଜାଘର କଥା ମା ମୋ ମୁଣ୍ଡ ରହିବନି, ଏ କଥା କିଏ କହିଛନ୍ତି? ଆଗନ୍ତୁକ କହିଛନ୍ତି ଏ କଥା। ପିଲାମାନେ, ପିଡିଏଫ୍ ବ୍ଲର୍ ଅଛି ତ ତମେମାନେ ଦେଖିନ, ଜଷ୍ଟ ଖାଲି କ୍ୱେଶ୍ଚନ୍ ପଢ଼ିଦେବ ତଥାପି। ଭାସ୍କର କୁଳର ମଉଡ଼ମଣି କିଏ? ଭାସ୍କର କୁଳର ମଉଡ଼ମଣି ହେଉଛନ୍ତି ବିଶୁ ମହାରଣା। ଏ 1200 ବଢ଼େଇରେ ଦାଏ ନା ଏ ପୁଅରେ ଦାଏ, ଏ କଥା କିଏ କହିଛନ୍ତି? ଏ କଥା ଦ୍ୱିତୀୟ ଶିଳ୍ପୀ କହିଛନ୍ତି। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାକୁ ରୂଢ଼ି କୁହାଯାଏ। ପିଲାମାନେ, ଅହିନକୁଳ ସମ୍ପର୍କ ଏହି ରୂଢ଼ିର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ ହେଉଛି ଘୋର ଶତ୍ରୁତା। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇ ରୂଢ଼ିଟିକୁ କରାଯାଇଥିବା ରୂଢ଼ିଟିକୁ କ'ଣ କୁହାଯାଏ? ଏଇଟା କୁହାଯାଏ ତୁଳନାତ୍ମକ ରୂଢ଼ି। ଘୃଣା କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ନକେତି ହେବା। ନକେତି ହେବା ନୁହଁ, ନାକ ଟେକିବା, ଏଇଟା ନାକ ଟେକିବା। ଓକେ, ନାକ ଟେକିବା। ସଭାଗେ ହାଣ୍ଡି ଭାଙ୍ଗିବା, ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ କ'ଣ? ବ୍ୟବହୃତ ଲୋକବାଣୀ କ'ଣ? ଗୁପ୍ତ କଥା ପ୍ରଘଟ କରିବା, ପ୍ରଘଟ। ତାହେଲେ ଏଇ ପିଡିଏଫ୍ରେ ବହୁତ ଭୁଲ ଅଛି, ତ ତମେ ସୁଧାର ନେବ ଟିକେ। ଶ୍ରୀରାମକୃଷ୍ଣଙ୍କ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ଦ୍ରଙ୍କୁ କେତେ ବର୍ଷ ହୋଇଥିଲା? ତ 22 ବର୍ଷ। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତା। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ତ ଏ ଉକ୍ତି ଶୁଣିଥିଲେ ରାମକୃଷ୍ଣଙ୍କ ଠାରୁ। ଏଇଟା ରାମକୃଷ୍ଣଙ୍କ ଠାରୁ ବିବେକାନନ୍ଦ ଶୁଣିଥିଲେ। ସାର୍ ଓୟାଦିଆର ବାହାଦୁର କେଉଁ ସ୍ଥାନର ମହାରାଜା? ତ ଏଇଟା ହେଇଯିବ ମହୀଶୂର। ମହୀଶୂର। ଓକେ, କେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି? କନ୍ୟାକୁମାରୀ। ତ ଏତିକି ତମର ସରିଲା। ତମର ଓଡ଼ିଆର ପିଲାମାନେ ଯେତିକି କ୍ୱେଶ୍ଚନ୍ ଆନ୍ସର୍ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ତମ ଡିସ୍କସନ୍ ସରିଯାଇଛି। ଆଉ ତମ ଜେନେରାଲ୍ ସାଇନ୍ସର 13 ତାରିଖ ପାଇଁକି ଜେନେରାଲ୍ ସାଇନ୍ସ ଯେଉଁ ପରୀକ୍ଷା ଅଛି ତାର ବି କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହେଇଯାଇଛି। ତ ଯିଏ ସବୁ ଦେଖିନ ଦେଖିନେବ ପିଲାମାନେ। ତାର ପରବର୍ତ୍ତୀ ପାର୍ଟରେ ଆଉ ଯାହା ବି ରହିଲା ତମର ଅଲଗା ଅଲଗା ମାନେ S L E, S S C, T L M, math ଆର ତମମାନଙ୍କ ଜଲ୍ଦି ଅପଲୋଡ଼ ହେବ। ତ ତମେ ସେପର୍ଯ୍ୟନ୍ତ କ'ଣ କର, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖିଥା, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ତ ପିଲାମାନେ, ଭିଡ଼ିଓଟି ମୁଁ ଏଇ ସମାପ୍ତ କରୁଛି। ଜୟ ଜଗନ୍ନାଥ।